ଏବେ କରୋନାର ସେକେଣ୍ଡ ୱେଭ୍ ଚାଲିଛି ଆଉ ଏବଂ ଏହି ସେକେଣ୍ଡ ୱେଭ୍ଟି ପ୍ରଥମ ଅପେକ୍ଷା ଆହୁରି ଡରେଇଲାଣି। ସମସ୍ତେ କାଫି ଡରିକି ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ବତେଇବାକୁ ଚାହିଁବି ଯେ ଆପଣ ଡରନ୍ତୁ ନାହିଁ। ପ୍ରଥମ ଲହରଠାରୁ ଅଧିକ ଭୟଙ୍କର କରୋନାର ଦ୍ୱିତୀୟ ଲହର, ଏମିତିକି ଆଣ୍ଟିଜେନ୍ରେ ପ୍ରଥମେ ନେଗେଟିଭ୍ ଆସିବା ପରେ ଆର୍ଟିପିସିଆର୍ ଟେଷ୍ଟରେ କରୋନା ପଜିଟିଭ୍ ଆସୁଛି। କିଛି କ୍ଷେତ୍ରରେ ଆର୍ଟିପିସିଆର୍ ଟେଷ୍ଟରେ ବି ପଜିଟିଭ୍ ଜଣାପଡ଼ୁନି, ଭୂତାଣୁ ସିଧା ଫୁସ୍ଫୁସ୍କୁ ଆକ୍ରାନ୍ତ କରୁଛି। ତେବେ କ'ଣ ସବୁ ଲକ୍ଷଣ ଥିଲେ ଆପଣ କରୋନାରେ ଆକ୍ରାନ୍ତ ଜାଣିପାରିବେ, ଶୁଣନ୍ତୁ। ଆପଣଙ୍କୁ ଯଦି ଅଳ୍ପ ଟିକେ ଜ୍ୱର ଅଛି ତାହେଲେ ଆପଣ ପାରାସିଟାମଲ୍ ଘରେ ହିଁ ନେଇପାରିବେ। ଆଉ ଯଦି ଅନ୍ୟ ଗୁଡ଼ାଏ ଲକ୍ଷଣ ଜ୍ୱର ସାଙ୍ଗରେ ଅଛି, ଯେମିତିକି ଶୁଖା କାଶ ହେଲା, ହାତ ଗୋଡ଼ ବହୁତ ଘୋଳା ବିନ୍ଧା ହେଲା, ମୁଣ୍ଡ ବଥା ହେଉଛି, ବାନ୍ତି ହେଉଛି କିମ୍ବା ତରଳ ଝାଡ଼ା ହେଉଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିଜେ ଯଦି ଡାଉଟ୍ କରୁଛନ୍ତି ସଂକ୍ରମିତ ବୋଲି, ତାହେଲେ ଘରେ ନିଜେ ଅଲଗା ରହନ୍ତୁ। ସଂକ୍ରମିତ ଯଦି ଘରେ ଅଲଗା ରହନ୍ତୁ, ଅଲଗା ବାଥରୁମ୍ ୟୁଜ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରନ୍ତୁ ନାହିଁ, ଯଥାସମ୍ଭବ ଦୂରେଇ ରହନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ପାଣି ଭଲ ଆମାଉଣ୍ଟରେ ପିଅନ୍ତୁ, ଦିନକୁ ମିନିମମ୍ 10 glass ଅଫ୍ ୱାଟର୍ ପିଇପାରିବେ। ଯଦି କିଛି ଅସୁବିଧା ହେଉଛି ୟାଠୁ, ଯଦି ଆପଣଙ୍କୁ ଘରେ ବସିକି ପଲ୍ସ ଅକ୍ସିମିଟର ଦ୍ୱାରା ଆପଣ ନିଜର ଅକ୍ସିଜେନ୍ ଲେବଲ୍ ଚେକ୍ କରିପାରିବେ, 94ରୁ ଯଦି ତାହା ତଳକୁ ଗଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଆନ୍ତୁ, ତା ଉପରକୁ ରହୁଛି, ଚିନ୍ତା କରିବାର କୌଣସି ଦରକାର ନାହିଁ। ଏବେ ଆସନ୍ତୁ ଜାଣିବା କରୋନା ହେଲେ କ'ଣ କରିବେ ଓ କ'ଣ ନ କରିବେ, ଆଇସୋଲେସନରେ ରହି କେମିତି ନିଜର ଯତ୍ନ ନେବେ, ରୋଗ କେତେ ଗୁରୁତର ହେଲେ ଆପଣ ହସ୍ପିଟାଲକୁ ଯିବେ। ଗୋଟେ କଥା ହେଲା, ଏବେ ବି ରହିଲା ଯେ ଆମର ଜ୍ୱରଟା ଏବେ ବି ଅଛି। ଜ୍ୱରଟା ଆମର ଗୋଟେ ପ୍ରମୁଖ ଇଏ, ଜ୍ୱର ଏବଂ କାଶ ଏଇ ଦୁଇଟା ଗୋଟେ ପ୍ରମୁଖ ଲକ୍ଷଣ ଏବେ ବି ରହୁଛି। ତା ସାଙ୍ଗରେ ଏଥିରେ କିଛି ନୂଆ ଲକ୍ଷଣ ଦେଖାହେଉଛି, ଯେମିତି ଆଖିଟା ଆପଣ ପିଙ୍କ କଲର୍ ହେଇଯିବ କି ନାଲି ଟିକେ ଟାଇପ୍ର ପଡ଼ିବା, କାନକୁ ଟିକେ କମ୍ ଶୁଭିବା ଏବଂ ଝାଡ଼ା ବାନ୍ତି, ସେଟା ଗୋଟେ କମନ୍ ସିମ୍ପଟମ୍ ଏଥିରେ ହେଇଯାଇଛି। ଆଗରୁ ବି ଆମେ ଶୁଣିଥିଲେ ପ୍ରଥମ ଥର ବି ହେଉଥିଲା ଏତେ, କିନ୍ତୁ ଝାଡ଼ା ବାନ୍ତି ଗୋଟେ କମନ୍ ସିମ୍ପଟମ୍ ହେଇଗଲାଣି। ସ୍କିନ୍ରେ ରାସେସ୍ ଗୁଡ଼ା ସେଇଟା ଗୋଟେ ହେଇଗଲାଣି, ହାଲିଆ ଲାଗିବା, ମୁଣ୍ଡ ବିନ୍ଧିବା, ସେଗୁଡ଼ା ଆଗରୁ ବି ଥିଲା, ସେଗୁଡ଼ା ବି ଏବେ ବି ପ୍ରୋମିନେଣ୍ଟ ଅଛି। କିନ୍ତୁ କିଛି କିଛି ନୂଆ, ଯେମିତି କାନ ଆଖିର କମ୍ପ୍ଲେନ୍ ସେଗୁଡ଼ା ଆଗରୁ ନଥିଲା, ସେଗୁଡ଼ା କିଛି ଏଥର ଆସିଗଲାଣି, ଯେଉଁଟାକି ଆଗରୁ ନଥିଲା। କପଡ଼ା ମାସ୍କ ନ ପିନ୍ଧି ଟ୍ରିପଲ୍ ଲେୟାର୍ ଡବଲ୍ ମାସ୍କ ଲଗାଇବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। କୋଭିଡ୍ ପଜିଟିଭ୍ ଥିଲେ କ'ଣ ଖାଇବେ କ'ଣ ଖାଇବେ ନାହିଁ ତାହା ବି ଗୁରୁତ୍ୱପୂର୍ଣ୍ଣ। ଘରେ ରହି ଆପଣ ଔଷଧ ଖାଇବା କେତେ ନିରାପଦ, ଶୁଣନ୍ତୁ। ଆପଣ ଯେମିତି ଆମେ ଜାଣିଛେ ଆମେ ମାସ୍କ ପିନ୍ଧିବା, ମୋର ରିକ୍ୱେଷ୍ଟ ହେଲା ପ୍ଲିଜ୍ ଡବଲ୍ ମାସ୍କ ପିନ୍ଧନ୍ତୁ ଏବଂ ଟାଇଟ୍ ଫିଟିଂ ସର୍ଜିକାଲ 3-ply ମାସ୍କ ବି ଆପଣ ପିନ୍ଧିପାରିବେ, ବହୁତ ଶସ୍ତା। ସେଗୁଡ଼ା 5-6 ପଡ଼ିବ, ଗୋଟା ବଲ୍କରେ କିଣିଲେ 3-4 ପଡ଼ିବ, ସେଥିରୁ 2 ପିନ୍ଧିବେ। ଆଉ ଯେତେ ଫ୍ରିକ୍ୱେଣ୍ଟଲି ଆପଣ ବାହାରକୁ ମାନେ ତାକୁ ଯାଉଥିବେ, ଥରେ ଆସିଲା ପରେ ତାକୁ ଡିସ୍ପୋଜେବୁଲ୍ ଗୁଡ଼ା, ତେଣୁ ତାକୁ ସିଙ୍ଗିଲ୍ ୟୁଜ୍ ପରେ ଡିସ୍ପୋଜ୍ କରିଦେଉଥିବେ। ଦ୍ୱିତୀୟ ହେଲା ହ୍ୟାଣ୍ଡ ୱାଶ୍, ସାନିଟାଇଜେସନ୍ ଯେଉଁଟା ସେଟାକୁ ମେଣ୍ଟେନ୍ ରଖିବେ। ସୋସିଆଲ୍ ଡିଷ୍ଟାନ୍ସିଂଟାକୁ ଆଉ ଟିକେ 2-3 meter ଭାବୁଛି, ସେଟା ଯେହେତୁ ବର୍ତ୍ତମାନ ଏୟାରବର୍ନ ଡିଜିଜ୍ ଏଇଟା ଜଣାପଡ଼ିଲାଣି, ଏୟାରବର୍ନରେ ବି ଏଇଟା ହେଇପାରେ, ତେଣୁ ସୋସିଆଲ୍ ଡିଷ୍ଟାନ୍ସରେ ଆପଣ ଯେତେ ଦୂରରେ ରହିପାରିବେ ଗୋଟେ ଲୋକଠୁ। ଆଉ 3 କରିବେ ନାହିଁ, କ'ଣ କରିବେ ନାହିଁ, କ୍ଲୋଜ୍ କଣ୍ଟାକ୍ଟରେ ଲୋକଙ୍କ ରହିବେ ନାହିଁ ପ୍ରଥମ, ସେଇଟା ହେଉଛି ପ୍ରଥମ ସି। ଦ୍ୱିତୀୟ ସି ହେଲା କ୍ରାଉଡ଼େଡ୍ ପ୍ଲେସେସ୍କୁ ଯିବେ ନାହିଁ, ଏବଂ ତୃତୀୟ ସି ହେଲା କ୍ଲୋଜ୍ ପ୍ଲେସେସ୍, ମାନେ ଗୋଟେ ନିବୁଜ ଘର କିମ୍ବା ଗୋଟେ ବନ୍ଦ ଘର କିମ୍ବା ଗୋଟେ ଯେଉଁଟା ଇନ୍ଡୋର୍ ଫାସିଲିଟିକି ଆପଣ ତାକୁ ଆଭଏଡ଼୍ କରିବେ। ଏଇ 3 ଜିନିଷ ଯଦି କରିଦେବେ, 3 ସିକି ଆଭଏଡ଼୍ କରିବେ, ଆଉ ତା ପ୍ରଥମରୁ ଯାହା କହିଲେ ଆମର ଯେଉଁ ଅଛି ବେସିକ୍ ମାସ୍କ, ଡବଲ୍ ମାସ୍କ ନେବେ, ସାନିଟାଇଜେସନ୍ କିମ୍ବା ହ୍ୟାଣ୍ଡ ୱାଶ୍ଟାକୁ ରଖିଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କରିବେ, ଏତିକି ଯଦି କରିବେ ତାହେଲେ ଆପଣ ରୋଗ ହେବାର ସମ୍ଭାବନାଟା ବହୁତ ନମିନାଲ। କିଛି ଦେହ ଖରାପ ହେଲେ ଗଭର୍ଣ୍ଣମେଣ୍ଟର ହେଲ୍ପ ଲାଇନ୍ ଅଛି, ନହେଲେ ପ୍ରାଇଭେଟ୍ ଟେଲିକନସଲଟେସନ୍ ଫାସିଲିଟି ଅଛି, ଆପଣ ଟେଲିକନସଲଟେସନ୍ରେ ଭଲ ଭଲ ଡାକ୍ତରଙ୍କ ସହିତ କଥା ହେଇପାରିବେ, ତେଣୁ ତାଙ୍କର ଆଡ଼ଭାଇସ୍ ନେଇକି ତେଣୁ ଆଗକୁ ଯାହା ବଢ଼ିବେ। ଓଡ଼ିଶାର ସ୍ଥିତି ଏବେ ଦିନକୁ ଦିନ ବିଗୁଡ଼ୁଛି, ତେବେ ଗୁଜବକୁ ବିଶ୍ୱାସ ନକରି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ଦ୍ୱିତୀୟ ଲହରର ପରିସ୍ଥିତିରେ ବା COVID-2 ଆପଣ ବିଶ୍ୱକୁ ଦେଖନ୍ତି ବା ଦେଶକୁ ଦେଖନ୍ତି, ଓଡ଼ିଶାର ପରିସ୍ଥିତି ଯଥେଷ୍ଟ ଭଲ ଅଛି। ଆମ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ପ୍ରତ୍ୟେକ ଦିନ ଲୋକ ଟିକା ନେଉଛନ୍ତି, ଆଉ ସେ ଭିତରେ ଚିକିତ୍ସା ମଧ୍ୟ ଚାଲିଛି, ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣରେ ରହିଛି, ରୋଗୀ ସଂଖ୍ୟା ବଢ଼ି ଚାଲିଛି କିନ୍ତୁ ଅନ୍ୟ ରାଜ୍ୟମାନଙ୍କଠୁ ଅନେକ କମ୍। ଆପଣ ଜାଣନ୍ତି ମହାରାଷ୍ଟ୍ର ଭଳି ରାଜ୍ୟରେ ଦିନକୁ 80,000 ଯାଏଁ ରୋଗୀ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି, ଆଉ ସେମିତି ପଞ୍ଜାବ, ଉତ୍ତରପ୍ରଦେଶ, କେରଳ, ଛତିଶଗଡ଼ରେ ହୁ ହୋଇ କରୋନାର ସମସ୍ୟା ବଢ଼ି ଚାଲିଛି, କିନ୍ତୁ ତାକୁ ଦେଖିଲେ ଆମ ରାଜ୍ୟର ନିୟନ୍ତ୍ରଣ
संपूर्ण भाव भल अच्छी जो मैंने अच्छा से भाग्यवान। कटक रु इमरान खान, भुवनेश्वर रु दिव्यज्योति महाती कलिंग श्री पंडा को रिपोर्ट अर्गस न्यूज। एबे आमे आनिचु आपणक पई अर्गस न्यूज आप गूगल प्ले स्टोर किंबा एप्पल एप स्टोर को जानतु अर्गस न्यूज टाइप करंतु आउ अर्गस आप डाउनलोड करंतु। लाइव बुलेटिन न्यूज एवं अन्यान्य शो देखंतु आउ आम संगे जोडी होंतु। तबे डेरी काहे की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबबेले लोकों को साथी रे।